ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ସକ୍ରିୟ ହେଉଛି ମୌସୁମୀ, ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଆଉ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 16 ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଆଜି ଦିନ 12:30 ସୁଦ୍ଧା ପୁରୀ, କଟକ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା ସମେତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଜ୍ର ବିପଦ ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବାବେଳେ ସତର୍କ ରହିବା ପାଇଁ କୁହାଯାଇଛି। ରାଉରକେଲାରେ ଲାଗି ରହିଛି ବର୍ଷା, ଯାହାଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିଛି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲାର ମାଲଗୋଦାମ ବସ୍ତି, ଷ୍ଟେସନ ନିକଟ କଲୋନୀ, ହରିୟାଣା ଭବନ ନିକଟରେ ଥିବା ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ରାଉରକେଲା କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଅନୁଗୁଳ କୁହନ୍ତୁ ବା ଭୁବନେଶ୍ୱର କଟକର କଥା କୁହନ୍ତୁ, ବର୍ଷା ସବୁଆଡ଼େ ଜାରି ରହିଛି। ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ, ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯେଉଁ ବର୍ଷାକୁ ଲୋକମାନେ ଅପେକ୍ଷା କରିଥିଲେ ମୌସୁମୀ ସକ୍ରିୟ ହୋଇଛି, ତେବେ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିର କଥା। ବିଶେଷ କରି ଚାଷୀମାନଙ୍କ କଥା ଯଦି କହିବା, ଚାଷବାସ ଯେହେତୁ ଭଲରେ ହୋଇପାରିବ, ବିଳମ୍ବରେ ହେଲେ ମଧ୍ୟ ବର୍ଷା ହୋଇଛି, ଯେଉଁଥିପାଇଁ ଚାଷୀମାନେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। ଆଜି ଆଉ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସେନାପଟା ଲାଗିନୀତି। ଏଥିପାଇଁ ଶ୍ରୀମନ୍ଦିରରେ 7 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସେନାପଟା ଲାଗିସାରିବା ପରେ ମଙ୍ଗଳ ଆଳତୀ କରାଯିବ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ମୁତାବକ ଦିନ ଗୋଟାଏ ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏହା ପୂର୍ବରୁ ଶ୍ରୀଜୀଉଙ୍କର ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମୁଖ ଖଣ୍ଡୁଆ ନୀତି ଅନୁଷ୍ଠିତ ହୋଇଥିଲା। ପରେ ସେବକମାନେ ପ୍ରଭୁଙ୍କର ବାହୁଟ କଣ୍ଟ ଗୋପନ ନୀତି ସମ୍ପାଦନ କରିଥିଲେ। ମହାପ୍ରଭୁଙ୍କର ଭୁଜକୁ ସୁରକ୍ଷା ଦେବା ପାଇଁ ବଉଳ କାଠରେ ବାହୁଟ ନିର୍ମାଣ କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ହେବ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଉତ୍ତର ଦ୍ୱାରପଟେ ଥିବା ଶୀତଳାଙ୍କର ସୁନାକୁ ଦୟଣା ସେବକମାନେ ଚୂନ ପାଣି ପକାଇ ଶୋଧ କରିବେ। ପରେ ଜଳ ଆସି ସ୍ୱତନ୍ତ୍ର ବିଧି ହିସାବରେ ଅଧିବାସ ଘରେ ରଖାଯିବ। ଆସନ୍ତାକାଲି ଶ୍ରୀଜୀଉଙ୍କୁ 108 ଗରା ଜଳ ଲାଗି କରାଯାଇ ଦେବସ୍ନାନ କରାଯିବ। ରାୟଗଡ଼ା ଜିଲ୍ଲାରେ ଏବେ ଅସହାୟଙ୍କ ସାହା ପାଲଟିଛି ମା ଗୃହ, ଯେଉଁଠି ଗର୍ଭବତୀଙ୍କୁ ନିୟମିତ ସ୍ୱାସ୍ଥ୍ୟସେବା ସହିତ ମିଳୁଛି ପୁଷ୍ଟିକର ଖାଦ୍ୟ। ରାୟଗଡ଼ା ଜିଲ୍ଲାରେ ମୋଟ 12 ମା ଗୃହ ରହିଛି, ଯାହାଫଳରେ ମାତୃ ଆଉ ଶିଶୁ ମୃତ୍ୟୁ ହାର ଜିଲ୍ଲାରେ କମିବାରେ ଲାଗିଛି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ମା ଗୃହ ବେଶ୍ ସହାୟକ ହୋଇପାରିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ରାୟଗଡ଼ା ଜିଲ୍ଲାକୁ ହିଁ ଏହାର ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଦିନ ଥିଲା ସମଗ୍ର ରାଜ୍ୟରେ ଶିଶୁ ଓ ମାତୃ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ରହିଆସୁଥିଲା ରାୟଗଡ଼ା ଜିଲ୍ଲା। ଗର୍ଭବତୀଙ୍କୁ ମିଳୁନଥିଲା ଉତ୍ତମ ସ୍ୱାସ୍ଥ୍ୟ ସେବା, ଅଧିକାଂଶ ଗର୍ଭବତୀ ମେଡିକାଲକୁ ନ ଆସିପାରି ମୃତ୍ୟୁ ମୁଖରେ ପଡ଼ୁଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିଛି, ଗର୍ଭବତୀଙ୍କୁ ସହାୟତାର ହାତ ବଢ଼ାଇଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲାର 11 ବ୍ଲକରୁ 7 ବ୍ଲକରେ ଖୋଲାଯାଇଛି ମା ଗୃହ, ଯାହା ଗର୍ଭବତୀଙ୍କ ପାଇଁ ସ୍ୱର୍ଗ ପାଲଟିଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଲିସା ମାଧ୍ୟମରେ 10 ଦିନ ପୂର୍ବରୁ ମା ଗୃହକୁ ଆସୁଛନ୍ତି। ଆଉ ସେଠାରେ ସେମାନଙ୍କୁ ଚିକିତ୍ସା ସୁବିଧା ସହ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। କେବଳ ସେତିକି ନୁହେଁ, ଗର୍ଭବତୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏଠାରେ ମାଗଣାରେ ଖାଦ୍ୟ ପ୍ରଦାନ କରାଯାଉଛି। ମସିହାରେ ରାୟଗଡ଼ା ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ମା ଗୃହ ବ୍ୟବସ୍ଥା। ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଗ୍ରହଣ କରାଯାଇ ରାୟଗଡ଼ା ସଦର ସମେତ କାଶୀପୁର, କଲ୍ୟାଣସିଂହପୁର, ଚନ୍ଦ୍ରପୁର, ମୁନିଗୁଡ଼ା, ଗୁଡ଼ାରୀ, ଗୁଣପୁର ଓ ପଦ୍ମପୁରରେ ଏହାକୁ କାର୍ଯ୍ୟକାରୀ କରାଗଲା। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 2 କିଲୋମିଟର ବ୍ୟବଧାନରେ ନିର୍ମାଣ ହେଲା ମା ଗୃହ।
ଖାଲି ସେତିକି ନୁହେଁ, ମା ଗୃହରେ ପାଞ୍ଚ ବର୍ଷରୁ କମ୍ ଶିଶୁଙ୍କୁ ମଧ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଗଲା। ମନ୍ଥଲି ଆମର ଏଭରେଜ୍ ଆସୁଛି, ନେଇକି ଆସିବା ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନିଆହେଉଛି, ମାଆକୁ ସେଇଠି ଡକ୍ଟର ଚେକ୍ଅପ୍ କରୁଛନ୍ତି, ତାକୁ ମାଆଙ୍କର ରଖାହେଉଛି, ତାକୁ ନ୍ୟୁଟ୍ରିସନ୍ ଫୁଡ୍ ଦିଆହେଉଛି। ଯେତେବେଳେ ସାର୍ ତାର ଡେଲିଭରି ପେନ୍ ହେବ, ଡିଏଚ୍ଏଚ୍କୁ ଆମ ଷ୍ଟାଫ୍ ପ୍ଲସ୍ ତାଙ୍କର କେସ୍ ଏସ୍କର୍ଟ ମିଶିକି ଯାଉଛନ୍ତି, ଆଉ ପ୍ଲସ୍ ଗୋଟା ହେଇକି ଘରକୁ ସେମାନେ ଦୁଇ ଦିନ ରହୁଛନ୍ତି। 48 hours ଷ୍ଟେ ମେଡ଼ିକାଲରେ ରହିଲା ପରେ ଛୁଆ ଜନ୍ମ କରି ଘରକୁ ଯାଉଛନ୍ତି। ଗର୍ଭାବସ୍ଥାରେ ଚେକ୍ଅପ୍ ପାଇଁକା ହଉ, ବା ତାଙ୍କୁ ଔଷଧ ଦେବା ପାଇଁ ହଉ, ବା ତାଙ୍କ ଇମ୍ୟୁନାଇଜେସନ୍ ପାଇଁ ହଉ, ବା ତାଙ୍କୁ ଡେଲିଭରି ପାଇଁ ଆଣିବା ପାଇଁ ହଉ, ସବୁଯାକ ଜିନିଷ ଡିଫିକଲ୍ଟିରେ ଅଛି ବୋଲି ସେମାନେ ଆସି ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଏହାକୁ ଆଖି ରଖି ପ୍ରଥମେ ମା ଗୃହ କରାଗଲା। ମା ଗୃହ ହେଲେ କ'ଣ ହେବ, ମାସେ ଥିବ ଡେଲିଭରି ଟାଇମ୍, ତାଙ୍କୁ ଆଣି ଆମେ ସେଠି ରଖି ସେଫ୍ଲି ଡେଲିଭରି ଇତ୍ୟାଦି କରେଇ ସାରି ଦରକାର ପଡ଼ିଲେ ତା'ପର ଅବସ୍ଥାରେ ବି ରଖି ଆମେ ତାଙ୍କୁ ଘରକୁ ନିରାପଦରେ ପଠେଇବୁ। କେବଳ ଏତିକି ନୁହେଁ, ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ସେବା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ। ଆରମ୍ଭ ହୋଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଏଥିପାଇଁ ଜମ୍ମୁ ବେସ୍ କ୍ୟାମ୍ପରୁ କାଶ୍ମୀର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଯାତ୍ରା ପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀର୍ଘ 2 ମାସ ଧରି ଚାଲିବାକୁ ଥିବା ଅମରନାଥ ଯାତ୍ରା ସମୟରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତୀର୍ଥଯାତ୍ରୀ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା ଥିବାରୁ ସିଆର୍ପିଏଫ୍ ପକ୍ଷରୁ ଏକ ମୋଟର ସାଇକେଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ସ୍କ୍ୱାଡ୍ ଯାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ସହିତ ଏକ ଆମ୍ବୁଲାନ୍ସ ଭଳି କାର୍ଯ୍ୟ କରିବ ବୋଲି ସିଆର୍ପିଏଫ୍ ପକ୍ଷରୁ କୁହାଯାଇଛି। ସେପଟେ ଅମରନାଥ ଯାତ୍ରାରେ ସାମିଲ ଥିବା ପ୍ରତିଟି ଗାଡ଼ିରେ ରେଡିଓ ଫ୍ରିକ୍ୱେନ୍ସି ଟ୍ୟାଗ୍ ଲଗାଯିବ, ଯାହାଦ୍ୱାରା ଅମରନାଥ ଯାତ୍ରା ଲାଗି ପ୍ରତିଷ୍ଠିତ କଣ୍ଟ୍ରୋଲ ରୁମ୍ରୁ ଗାଡ଼ିଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଇପାରିବ। ଯାତ୍ରାକୁ ସୁରକ୍ଷା ଯୋଗାଇବା ଲାଗି ଜମ୍ମୁ ଆଉ କାଶ୍ମୀର ପୁଲିସ୍, ସିଆର୍ପିଏଫ୍, ଏନ୍ଡିଆର୍ଏଫ୍ ଏବଂ ସେନାର 40,000 ଯବାନ ଆଉ ଅଧିକାରୀ ନିୟୋଜିତ ହୋଇଛନ୍ତି। ରାସ୍ତାକୁ ଜଗିବା ଲାଗି 22,500 ଅର୍ଦ୍ଧସାମରିକ ବଳର ଯବାନଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ର ମଧ୍ୟ ବ୍ୟବସ୍ଥା ଅଛି।